ଯେ ଆମେ ବାହାରୁ ୟୁପିରୁ ମଗେଇଛୁ ଆଳୁ ଏବଂ ପିଆଜ, କିନ୍ତୁ ଦେଖିଲା ବେଳକୁ ଆପଣଙ୍କ 300 କଥା କହୁଛନ୍ତି, ପହଞ୍ଚିଲା ବେଳକୁ 100 ଟ୍ରକ୍ ଆସୁଛି ଏବଂ ସେଥିରେ ଏତେ ପଚାଶଣା ବାହାରୁଛି। ଆଉ ମନ୍ତ୍ରୀ ତାଙ୍କର ଦାୟିତ୍ୱ ନେବାର ବୟାନ ଦେଉଛନ୍ତି ଯେ ମୁଁ 30 ଟଙ୍କାରେ କିଣୁଛି, କିନ୍ତୁ ଆପଣମାନେ ଦେଖିବେ ମାର୍କେଟରେ 60-80 ଟଙ୍କା ହେଲାଣି ପିଆଜ ରେଟ୍, ଆଉ ଆଳୁ ରେଟ୍ ବି ସେମିତିଆ। ତେଣୁ ଏଇଟା ଯେଉଁ ଦାୟିତ୍ୱ ନେବାରେ ଆମର ମନ୍ତ୍ରୀ ଯେଉଁ ବୟାନ ଦେଉଛନ୍ତି, ନିହାତି ଭାବରେ ଏଇଟା ମାନେ ଶୋଭା ପାଉନି। ସେ ଯାଆନ୍ତୁ ଲୋକଙ୍କୁ ପାଖକୁ ଏବଂ ବଜାରକୁ ଯାଆନ୍ତୁ, ଆଜି ରେଟ୍ରେ ପିଆଜ କେତେ ଅଛି, ଆଳୁ କେତେ ଅଛି, ପନିପରିବା ରେଟ୍ କେତେ ଅଛି, ସବୁ ରେଟ୍ ଗୁଡ଼ାକ ବଢ଼ିଯାଉଛି, ଖାଇବା ତଳର କଥା କୁହନ୍ତୁ। ତେଣୁ ସରକାର ମାନେ ନିଜକୁ ଘୋଡ଼େଇବା ଘଣ୍ଟ ଘୋଡ଼େଇବା ପାଇଁ ସେ ତାଙ୍କର ଗୋଟେ ଶସ୍ତା ବୟାନ ଦେଉଛନ୍ତି, ସେ ଶସ୍ତା ବୟାନକୁ ସେମାନେ ସଂଗଠନ ଠିକ ଅଛି। ଏଇଠି କିଏ କ'ଣ କହୁଛନ୍ତି ମିଡ଼ିଆରେ ବାହାରୁଛି ମୁଁ ତ କହିପାରିବିନି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁଷ୍ପିନ୍ଦର ସିଂହ ଆମର କଳାହାଣ୍ଡି ଜିଲ୍ଲା ସଭାପତି ଅଛନ୍ତି ଆଉ ରହିବେ ମଧ୍ୟ, କିନ୍ତୁ କିଏ କ'ଣ ଷଡ଼ଯନ୍ତ୍ର କରୁଛି ସେ ଭିତରେ ମୁଁ ପଶିନି, କିମ୍ବା ତା ଉପରେ ମୁଁ ଟିପ୍ପଣୀ ଦେବା ଠିକ୍ ହେବନି। କିନ୍ତୁ ଆପଣମାନେ କିମ୍ବା ମିଡ଼ିଆ ବାଲେ କେଉଁଠି ଜାଣିଛନ୍ତି ସେ କଥାଟା ମୁଁ ତ କହିପାରୁନି, କିନ୍ତୁ ମୋ ପାଖରେ ସେ ଖବରଟା ନାହିଁ। ନିହାତି ଭାବରେ ନାଇଁ ନାଇଁ ସିଏ କ'ଣ କେଉଁଠି କହିଥିବେ ମୁଁ ତ ମିଡ଼ିଆ ପାଖରୁ କିମ୍ବା କୌଣସି ଖବରରେ ମୁଁ ଦେଖିନି, ଯଦି କେଉଁଠି ସେଟା ଗ୍ରାଉଣ୍ଡ ରିପୋର୍ଟରେ ଦେଖନ୍ତୁ, ଏବେ ବି ଆମେ ସାଙ୍ଗରେ ଦିବ୍ୟଶଙ୍କର ମିଶ୍ରଙ୍କ ଆସିଥିଲୁ, କଥା ବି ହେଇଛୁ, କିନ୍ତୁ ୟାର ଉପରେ କିଛି ଆଲୋଚନା ବି ହେଇନି, କିମ୍ବା ସେ ଏହାକୁ ନେଇକି ନବୀନ ନିବାସ ପହରା ଦେଇଥିବା କଥା ବି ଘଟଣା ବି ମୋ ପାଖରେ ଖବର ନାହିଁ। ତେଣୁ ଏଇଟା କେଉଁଠି ଯଦି ହେଇଛି ସେମାନେ ଜାଣିବେ, କିନ୍ତୁ ମୋ ପାଖରେ ସେ ଖବର ନାହିଁ। ଯେ ବର୍ତ୍ତମାନ ନବୀନ ବାବୁ ରେଗୁଲାର ଆସୁଛନ୍ତି ଏଇଟା ଶୁଭ ସଂକେତ ପାଇଁ ବୋଲି ମନ୍ତ୍ରୀ ପାତ୍ର ବି କହିଲେ। ନିହାତି ଭାବରେ ଯେତେବେଳେ ଆଲୋଚନା ହେଉଥିଲା ଯେ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟଗତ କାରଣରୁ ଆସିନାହାନ୍ତି ବୋଲିକି, କିନ୍ତୁ ଏବେ ଦେଖିଛନ୍ତି ସେ ନିହାତି ଆସୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଭଲ ଅଛି। ଆମର ଯେତେ କାର୍ଯ୍ୟକ୍ରମ ହେଉଛି ଶଙ୍ଖ ଭବନରେ ସେଠି ଯାଇକି ନିଜେ ପ୍ରିୟାଡ଼ି କରୁଛନ୍ତି ଏବଂ ସବୁ ପ୍ରକାର କଥା ଶୁଣୁଛନ୍ତି। ଏଇଠି ବି ଯେତେବେଳେ ଆଜି ଗଣେଶ୍ୱର ବାବୁ କହିଲେ ତାଙ୍କର ଯେଉଁ ଆମର ଯେଉଁ ଡିସ୍କସନ୍ ଥିଲା ସେଥିରେ, କିନ୍ତୁ ସେ ଖୁସି ହେଇକି କହିଲେ ଏବଂ ବହୁତ ଭଲ ବୋଲିକିନା ବୁଝିଲେ। ଏଥିରୁ ଆପଣ ଜାଣିପାରୁଥିବେ ନବୀନ ବାବୁ ଫିଟ୍ ଅଛନ୍ତି ଆଉ ସବୁବେଳେ ରେଗୁଲାର ଆସୁଛନ୍ତି, ମଧ୍ୟ ଆଗାମୀ ଦିନରେ ମଧ୍ୟ ଦଳକୁ ସୁସଂଗଠିତ କରି ଆଗକୁ ନେବା ସେ ସବୁବେଳେ ପ୍ରୟାସ କରେ। ଗୋଟେ କଥା, ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ଆସିଛି, ସମବାୟରେ ଦୁର୍ନୀତି ହେଉଛି, ଗୁଡ଼ାଏ ଲୋକଙ୍କୁ ମଧ୍ୟ ଯେଉଁ ତଥ୍ୟ ଆସୁଛି ବାନ୍ଧିଛନ୍ତି, ଦୁର୍ନୀତି ହେଉଛି ନା ନାହିଁ? ନାଇଁ ଦେଖନ୍ତୁ, ନିହାତି ଭାବରେ ଗୋଟେ ଯଦି ସାମ୍ନାକୁ ଆସିବ ଦୁର୍ନୀତି ହେଉଥିବ ସେଥିରେ ଆମେ ମାନେ ଦୁର୍ନୀତି ହେଉନି ବୋଲି ଆମେ କହିବା ଠିକ୍ ହେବ, କିନ୍ତୁ ସବୁ ଜାଗାରେ ଦୁର୍ନୀତି ହେଉଛି ସମସ୍ତେ ସେୟା କରୁଛନ୍ତି ବୋଲି କହିବା ବି ଠିକ୍ ହୁଏ, କିନ୍ତୁ ଏମିତି ଅଛି। ମୁଁ ବି ଯେତେବେଳେ ଆମେ କୋପରେସନ୍ ଆଉ ସିଭିଲ୍ ସପ୍ଲାଏ ଷ୍ଟେଣ୍ଡିଂ କମିଟିରେ ଗତ ସରକାର ସମୟରେ ଥିଲୁ, ଆଉ ସେ ଜିନିଷ ଗୁଡ଼ାକ ମାନେ ଆମେ ରୋକିବା ପାଇଁ ବହୁତ ଚେଷ୍ଟା କରୁଛୁ, ତେଣୁ ଏଇ ସରକାର ସମୟରେ ବି ସେଇଟା ହେଉଛି। ତେଣୁ ତାକୁ କେମିତି ରୋକାଯାଇପାରିବ, ଯେତେବେଳେ ଗୋଟେ ମିଡ଼ିଆରେ ଆସୁଛି ଗୋଟେ ତଥ୍ୟ ରଖାଯାଉଛି ତାର ଉପରେ ପୁଙ୍ଖାନୁପୁଙ୍ଖ କରି ତଦନ୍ତ କରିକିରି ଯେଉଁମାନେ ଦୋଷୀ ତାକୁ କାର୍ଯ୍ୟାନୁଷ୍ଠାନ କରିବାର ସରକାରଙ୍କ ଦାୟିତ୍ୱ। ଆଉ ଗୋଟେ କଥା ହେଉଛି, ବଜେଟ୍ ପତ୍ର କହିଲେ ଯେ ଆମଦାନୀ ନେତାଙ୍କ ପାଇଁ ଦଳତ୍ୱ କରାଯିବା, ନାଇଁ ନାଇଁ ଦେଖନ୍ତୁ କିଏ କ'ଣ ତାଙ୍କର ଷ୍ଟେଟମେଣ୍ଟ ଦେଉଛନ୍ତି ମୁଁ ସେଥିରେ ମୋର ବୟାନବାଜି ରଖିବାଟା ଠିକ୍ ହେବନି, କିନ୍ତୁ ଦେଖନ୍ତୁ ଗୋଟେ ଗଣତନ୍ତ୍ରରେ ସେଇଟା ଗୋଟେ ଦଳ ମାନେ ଏଇଟା ମାନେ ଆପଣଙ୍କର ଗଣତନ୍ତ୍ରରେ କେତେବେଳେ ସରକାର ଗଠନରେ ଆସୁଥିବ ଗୋଟେ ଦଳ ଆଉ ଗୋଟେ କିଏ ହାରୁଥିବ ଏଇଟା ନୁହଁ, କିନ୍ତୁ ବିଜୁ ଜନତା ଦଳ କଣ୍ଟିନ୍ୟୁ 24 ବର୍ଷ ଶାସନ କଳା, ଏଇନା ଆମର କିଛି ଦଳର କିଛି ଆମର ଭୁଲ ଅଛି ତା ବୋଲିକରି ଆମଦାନୀ ଏଇସବୁ ଗୁଡ଼ାକ ଆଗରୁ କେମିତି ଜିତିଥିଲେ, କିନ୍ତୁ ଏଇଟା ଗୋଟେ କ'ଣ ପରିସ୍ଥିତି ହେଲା ସେଇଟା ଆମେ ସମୀକ୍ଷା କରୁଛୁ, ଦଳ ବି ସମୀକ୍ଷା କରୁଛନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳ ସଭାପତି ସେ ବି ବିଭିନ୍ନ ଜିନିଷ ପ୍ରତି ଇଏ କରୁଛନ୍ତି, ଇନକ୍ୱାରି କରୁଛନ୍ତି, ଆଲୋଚନା କରୁଛନ୍ତି, କ'ଣ ଆମର କେଉଁଠି ଲୋକନା ରହିଗଲା, କ'ଣ ଡିଫେକ୍ଟ ଅଛି, ଦଳକୁ କେମିତି ପୁନର୍ଗଠନ କରିବା ଏବଂ ଯାହା ଯାହା ଭୁଲ ଅଛି ସେଟାକୁ ସୁଧାରିବା ପାଇଁ ଚେଷ୍ଟା କରିବା।